ନୀଳାଚଳରେ ଥିବା ଜଗନ୍ନାଥ ଧାମରେ ପ୍ରତିଦିନ ହଜାର ହଜାର ଭକ୍ତ ଦର୍ଶନ କରିବାକୁ ଆସନ୍ତି। ଦିନେ ଗାଁରୁ ଏକ ବୁଢ଼ୀ ମାଆଟିଏ ଦୂର ଦୂରାନ୍ତରୁ ଚାଲି ଆସୁଥିଲେ। ତାଙ୍କ ହାତରେ ଥିଲା ଗୋଟିଏ ଖରାପ ଚକା ଲୁଣିଆ ଘଡ଼ାରେ ଭରିଥିବା ସରଳ ମୁଢ଼ି ଓ ଗୁଡ଼ିଆ, ଆଉ ତାଙ୍କର ସମସ୍ତ ସମ୍ପଦ। ସେ ମନ୍ଦିର ଭିତରେ ପ୍ରବେଶ କଲେ ଆଉ ଜଗନ୍ନାଥଙ୍କ ପାଖରେ ଯାଇ କହିଲେ, ମୋ ପିଲା ଜଗନ୍ନାଥ, ତୋ ପାଇଁ ମୁଁ ପକାଇଥିବା ମିଠା ଆଣିଛି ରେ, ନେ ଖାଇଦେ। ସେଇଠାରେ ଥିବା ମନ୍ଦିରର ପଣ୍ଡାମାନେ ବୁଢ଼ୀ ମାଆକୁ ଦେଖି କହିଲେ, ମା, ଏଠାରେ କ'ଣ ଦେଉଛ? ଏହିଠାରେ କେବଳ ମହାପ୍ରସାଦ ଦିଆଯାଏ, ଘରର ଖାଇବା ନୁହେଁ। ଏମିତି କହି ସେ ବୁଢ଼ୀ ମାଆଟିକୁ ମନ୍ଦିର ଭିତରୁ କାଢ଼ିଦେଲେ। ମା ଜଣକ ନିରାଶ ହୋଇ ବାହାରେ ବସି କାନ୍ଦିବାକୁ ଲାଗିଲେ। ସେତେବେଳେ ଏକ ଛୋଟ ଲୋକେଇ ପିଲାଟି ତାଙ୍କ ପାଖକୁ ଆସି କହିଲା, ମା, ମୋତେ ଦେ, ମୁଁ ଖାଇନେବି। ସେଇ ଛୋଟ ଛୁଆଟିର ମୁହଁରେ ନୀଳ ଓ ଶ୍ଵେତ ଚନ୍ଦନ, ହାତରେ କଡ଼ି, ଆଖି ଉପରେ ବଡ଼ କାଳି। ମା ଜଣକ ହସି ଦେଇ କହିଲେ, ନେ ପୁଅ, ତୁମେ ଖା। ପିଲାଟି ଖାଇସାରି ହସି ହସି ମନ୍ଦିର ଭିତରକୁ ଦୌଡ଼ି ପଳାଇଲା। ପରବର୍ତ୍ତୀ ସକାଳେ ମନ୍ଦିରରେ ଶ୍ରୀଜୀଉଙ୍କ ଅଙ୍ଗବସ୍ତ୍ରରେ ମୁଢ଼ି ଓ ଗୁଡ଼ିଆର ଗନ୍ଧ ମିଳିଲା। ପଣ୍ଡାମାନେ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, ସେ ବୁଢ଼ୀ ମାଆଙ୍କ ଭକ୍ତିକୁ ନେଇ ଜଗନ୍ନାଥ ନିଜେ ଯାଇ ଖାଇ ଆସିଛନ୍ତି ତା ପାଖରେ। ତାପରେ ସେଇ ମାଆକୁ ମନ୍ଦିର ଭିତରକୁ ଡାକି ସମ୍ମାନ କରାଗଲା ଆଉ ମା କହିଲେ, ମୋ ପିଲା ଆସି ଖାଇଥିଲା। ସେ ଆପଣଙ୍କୁ ମହାପ୍ରଭୁ ହେବେ ବୋଲି ମୁଁ ଜାଣିନଥିଲି କି ଭାବିନଥିଲି। ଏତିକି କହି ମା ଜଣକ ଚାଲିଗଲେ। ଏଥିରୁ କ'ଣ ଶିକ୍ଷା ମିଳିଲା ସାଙ୍ଗମାନେ? ଶ୍ରୀ ଜଗନ୍ନାଥଙ୍କ ଭକ୍ତି ଭଲ ଲାଗେ, ଭୋଗ ନୁହେଁ। ସରଳ ହୃଦୟର ପ୍ରେମକୁ ସେ ନିଜେ ଗ୍ରହଣ କରନ୍ତି। ଜୟ ଜଗନ୍ନାଥ।